ନିଦାନ ଚିକିତ୍ସା କ୍ଷେତ୍ରରେ ଦେଶର ଅଗ୍ରଣୀ ଡାଇଗ୍ନୋଷ୍ଟିକ୍ ସେବା ପ୍ରଦାନକାରୀ ସଂସ୍ଥା ମେଡିଆଲ୍ର ବାଲେଶ୍ୱର ଶାଖାର ଶୁଭାରମ୍ଭ ହୋଇଯାଇଛି। ସହରର ବିବେକାନନ୍ଦ ମାର୍ଗସ୍ଥିତ କିଅର୍ ଆଣ୍ଡ କେୟାର୍ ମଲ୍ଟି ସ୍ପେଶିଆଲିଟି କ୍ଲିନିକ୍ ପରିସରରେ ଏହି ଶାଖାର ଶୁଭ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଅବସରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ତଥା ବିଶିଷ୍ଟ ସ୍ତ୍ରୀ ଏବଂ ପ୍ରସୂତି ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ସାହୁ, ପ୍ରତିଭାଶ୍ରୀର ମୁଖ୍ୟ କବି ପ୍ରଶାନ୍ତ ଦାସ ଏବଂ ଡାକ୍ତର ତାରାକାନ୍ତ ନନ୍ଦ ପ୍ରମୁଖ ବରେମ୍ୟ ଅତିଥି ଭାବେ ଯୋଗ ଦେଇ ନିଦାନ ଚିକିତ୍ସା କ୍ଷେତ୍ରରେ ଅତ୍ୟାଧୁନିକ ସେବା ପ୍ରଦାନକାରୀ ସଂସ୍ଥା ବାଲେଶ୍ୱରରେ ନିଜ ଶାଖା ଖୋଲିଥିବା ଯୋଗୁଁ ଏହା ଉତ୍ତର ଓଡ଼ିଶାବାସୀଙ୍କ ପାଇଁ ଉନ୍ନତମାନର ଚିକିତ୍ସା ସେବା ପ୍ରଦାନରେ ସହାୟକ ହେବ ବୋଲି ଆଶା ପ୍ରକାଶ କରିଥିଲେ। ମେଡିଆଲ୍ କମ୍ପାନୀର ଓଡ଼ିଶା ଇନ୍ଚାର୍ଜ କନ୍ଦନ ଭାସ୍କର ଏଥିରେ ଯୋଗ ଦେଇ ସମଗ୍ର ଦକ୍ଷିଣ ଭାରତରେ ନିଦାନ ଚିକିତ୍ସା କ୍ଷେତ୍ରରେ ଏକ ନମ୍ବର ସ୍ଥାନ ହାସଲ କରିଥିବା ମେଡିଆଲ୍ ସମଗ୍ର ଦେଶରେ ଶ୍ରେଷ୍ଠ 10ଟି ସଂସ୍ଥା ମଧ୍ୟରେ ନିଜର ସ୍ଥାନ ବଜାୟ ରଖିପାରିଛି ବୋଲି କହିଥିଲେ। ସର୍ବଦା ଶ୍ରେଷ୍ଠ ଗୁଣବତ୍ତାକୁ ବିଶ୍ୱାସ ରଖୁଥିବା ମେଡିଆଲ୍ ବାଲେଶ୍ୱରବାସୀଙ୍କୁ ଶ୍ରେଷ୍ଠ ସେବା ପ୍ରଦାନ କରିବ ବୋଲି ଶ୍ରୀ ଭାସ୍କର କହିଥିଲେ। କିଅର୍ ଆଣ୍ଡ କେୟାର୍ କ୍ଲିନିକ୍ର ମୁଖ୍ୟ ଡାକ୍ତର ସରୋଜ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମେଡିଆଲ୍ କମ୍ପାନୀର ଓଡ଼ିଶା ଫ୍ରାଞ୍ଚାଇଜ୍ ବିକାଶ ଗରାବଡ଼ୁ ଏବଂ ଦୁର୍ଗାପ୍ରସାଦ ମହାପାତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଏଠାରେ ସମସ୍ତ ପ୍ରକାର ଡକ୍ଟରମାନେ ସବୁ ପ୍ରକାର ଡିପାର୍ଟମେଣ୍ଟର ଡାକ୍ତରମାନେ ଆସନ୍ତି, ରୋଗୀ ଦେଖିଥାନ୍ତି। ଆମର ଟେଷ୍ଟ ଗୁଡ଼ାକ ହୋଇଥାଏ, ତ ଆମେ ଟେଷ୍ଟ ଡାଇଗ୍ନୋଷ୍ଟିକ୍ ସେବାଟାକୁ ଆଉ ଟିକେ ଉନ୍ନତ କରିବା ପାଇଁ ମେଡ଼ଲ୍ ବୋଲି ଗୋଟେ ସଂସ୍ଥା, ଯେଉଁଟାକି ସାଉଥ୍ ଇଣ୍ଡିଆର ଲାର୍ଜେଷ୍ଟ ଡାଇଗ୍ନୋଷ୍ଟିକ୍ ସେବା ପ୍ରଦାନକାରୀ କମ୍ପାନୀ ଏବଂ ସେ ଇଣ୍ଡିଆର ଚତୁର୍ଥ ସ୍ଥାନରେ ଡାଇଗ୍ନୋଷ୍ଟିକ୍ ସେବା ପ୍ରଦାନରେ ଅଛି, ତାଙ୍କୁ ଆମ ସହିତ ଯୋଡ଼ିଲୁ ଏବଂ ତାଙ୍କର ମୁଖ୍ୟମାନେ ମଧ୍ୟ ଆସିଛନ୍ତି। ତାଙ୍କର ସବୁ ପ୍ରକାର ରକ୍ତ ପରୀକ୍ଷା ଯାହା ଆମେ ଏଠି ବାଲେଶ୍ୱର କରିପାରୁ ନାହୁଁ, ସେହି ରକ୍ତ ପରୀକ୍ଷା ଗୁଡ଼ାକ ଯେମିତି ଭିଟାମିନ୍ ଡି ହେଲା, H1BHC ହେଲା, ତ ଏମିତି ବହୁତ ଗୁଡ଼ା ପରୀକ୍ଷା ଅଛି। ସେ ପରୀକ୍ଷା ଗୁଡ଼ା ଆମକୁ ବାହାରକୁ ଦେବାକୁ ପଡ଼ୁଥିଲା, ଯାହା ହାଇଦ୍ରାବାଦ ଚେନ୍ନାଇ ସବୁ ଯାଉଥିଲା, ତେବେ ସେଗୁଡ଼ାକ ସବୁ ଭୁବନେଶ୍ୱରରେ ହେଇପାରିବ। ତାଙ୍କର ସବୁ ମେସିନ୍ ପଡ଼ିଛି, ଧୀରେ ଧୀରେ ଆମର ଏଠି ବି ମେସିନ୍ ଆସିବ। ତେବେ ଆମକୁ ଗୋଟେ ଦିନ ଭିତରେ ଆମେ ରିପୋର୍ଟ ପାଇପାରିବା, ଯେଉଁ ରିପୋର୍ଟ ପାଇବା ପାଇଁ ଆମକୁ 7 ଦିନ ଅପେକ୍ଷା କରିବାକୁ ପଡ଼ିଥିଲା କି 5 ଦିନ ଅପେକ୍ଷା କରିବାକୁ ପଡ଼ିଥିଲା, ସେଇ ରିପୋର୍ଟ ଆମେ ଗୋଟେ ଦିନରେ ଆଜି ଆମେ ଏଠୁ ସାମ୍ପଲ୍ କଲେକ୍ସନ୍ କରିକି ପୁରା ଉତ୍ତର ବାଲେଶ୍ୱର ଏଇଟା ଗୋଟେ ସାମ୍ପଲ୍ କଲେକ୍ସନ୍ ପାଇଁ ହବ୍ ରହିଲା। ତ ସାମ୍ପଲ୍ କଲେକ୍ସନ୍ କରି ଆମେ ଗୋଟେ ଦିନରେ ଯଦି ଆମେ ପଠାଇ ଦେଉଛୁ ଭୁବନେଶ୍ୱର ପହଞ୍ଚିଗଲା, ତାହେଲେ ସେଇଦିନ ସନ୍ଧ୍ୟା ସୁଦ୍ଧା ଆମେ ଅନଲାଇନ୍ରେ ଏଠି ରିପୋର୍ଟ ତାଙ୍କୁ ପ୍ରିଣ୍ଟ କରିକିରି ଦେଇପାରିବୁ ଏବଂ ସମସ୍ତଙ୍କୁ ଅନଲାଇନ୍ରେ ମାନେ ମେଲ୍ ଜରିଆରେ ହେଉ ବା ତାଙ୍କୁ ମେସେଜ୍ ମାଧ୍ୟମରେ ହେଉ ତାଙ୍କୁ ରିପୋର୍ଟ ପହଞ୍ଚି ଯାଇପାରିବ ସେଇଦିନ ସେମ୍ ଡେ ସାଙ୍ଗେ ସାଙ୍ଗେ। ତା ସହିତ ଆମର ଯେଉଁ ଡାଇଗ୍ନୋଷ୍ଟିକ୍ ସେବା ଅଛି ୟା ଦେହରେ, ସେଗୁଡ଼ାକ ଆଉ ଟିକେ ଉନ୍ନତ କରିବା ପାଇଁ ଭବିଷ୍ୟତରେ ମେଡ଼ଲ୍ ଭଳିଆ ଗୋଟେ ଉନ୍ନତମାନର ଉତ୍କୃଷ୍ଟମାନର କମ୍ପାନୀ ସହିତ ଆମେ ଯୋଗାଯୋଗ ସ୍ଥାପନ କଲୁ ଏବଂ ସେହି ସେବାକୁ ଏଠିକାର ଲୋକମାନେ କେମିତି ବେଟର୍ ପାଇପାରିବେ ତା ପାଇଁ ଆମେ। କ୍ଲିନିକ୍ର ଅନ୍ୟତମ ପରିଚାଳକ ପାର୍ଥସାରଥୀ ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଭାସିନୀ ସାହୁ, ଅର୍ଚ୍ଚନା ଥାଟ, ପୁଷ୍ପଲତା ବାରିକ, ଅନିତା ମହାନ୍ତି, ନୀଳମାଧବ ପ୍ରଧାନ, ଅନୁପମ ଦାସ, ମନ୍ଦାକିନୀ ବେହେରା, ଗାୟତ୍ରୀ ସେଠୀ ପ୍ରମୁଖ କର୍ମଚାରୀମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।